জীবনের জীবন তু দেহ ছাড়ি দেহ ছাড়ি জীবন নাহি মর কিছু বাহানা কিছু বাহানা জীবন দেহ ছাড়ি দেহ ছাড়ি
ଆପଣଙ୍କ ନିକଟରେ ଆସି ପହଞ୍ଚିଛି, କିନ୍ତୁ ଏଇ ପ୍ରଦୂଷିତ ବାତାବରଣରେ ମୁଁ ଜମା ରଖିପାରୁ ନାହିଁ। ଯଦି ଆମେମାନେ ସମସ୍ତେ ଶାନ୍ତି ଚାହୁଁଛେ, ତେବେ ଏହାର ଗୋଟିଏ ମାତ୍ର ବିକଳ୍ପ ବୃକ୍ଷରୋପଣ। ବୃକ୍ଷ ହିଁ ଆମର ଜୀବନ। ତେଣୁ ଏଇ 2024ରେ ଆମେ ସମସ୍ତେ ଶପଥ ନେବା, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା। Yeah.